ନମସ୍କାର ଜୁହାର ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ ଚ୍ୟାନେଲର ଆଉ ଗୋଟେ ୟୁଟ୍ୟୁବ ଭିଡ଼ିଓ ତ ଆପଣମାନେ ଥମ୍ନେଲ୍ ଦେଖିକରି ଆପଣମାନେ ଟପିକ୍ଟା ଆଜିରଟା ଜାଣି ପକାବେ ନ ତ ହଁ ଆଜ୍ଞା ଆପଣ ଯଦି ଚାଷୀଟେ ଅନୁ ଆପଣ ଯଦି ଗାଏ ବି ପୋଷିଛନ୍ ତ ଆପଣଙ୍କୁ ଗାଈ ଗୁହାଲ କିମ୍ବା ଚହଲା ଆପଣଙ୍କୁ ମିଳୁଛେ ହେଲେ ଆପଣମାନେ ଜାଣିଛନ୍ ବହୁତଟେ କରପ୍ଟ ସରପଞ୍ଚ ଲାଗି ଯେନ୍ଟା କି ସାଧାରଣ ଜନତା ସେଥିର ଲାଭ ଉଠେଇନି ପାର୍ବାର୍ ଆଉ ଇ କାରଣ ଲାଗି କାଣା ହଉଛେ କି ସେମାନେ ସରପଞ୍ଚ ଯେନ୍ ଅଛନ୍ ସେମାନେ ନିଜର ପରିବାରର ଯାହାକେ ହଉ ଦେଇ ଦଉଛନ୍ ତ ଯାହାଦ୍ୱାରା କି ଆମମାନଙ୍କର ସାଧାରଣ ଲୋକମାନେ ଆମେ ପିଇନି ପାର୍ବା ଆଉ ଇଟାକି ଆମେ କେମିତି ଗୋଟେ ଦୂର କରିପାର୍ମା ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ବତାମି ତ ଭିଡ଼ିଓକେ ଲାଷ୍ଟ ତ ଦେଖୁନ୍ ତ ଦେଖୁନ୍ ଆପଣମାନେ ଜାଣିଛନ୍ ଯେ ଆପଣ ଯଦି ଚାଷୀଟି ଅନ୍ କିମ୍ବା ଆପଣଙ୍କର ଯଦି ଗାଏ ଅଛନ୍ ତ ଆପଣଙ୍କୁ ଗାଏ ଗୁହାଲ ତାର ସାଙ୍ଗେ ସାଙ୍ଗେ ଚହଲା ବି ଦିଆହେବାର୍ ଯାହାଦ୍ୱାରା କି ଆପଣ ଗାଏ ବି ପୋଷି ପାର୍ବେ ଆଉ ଯେନେ ଆପଣ ଚହଲାରେ ଆପଣ ଝୁରି ଚାଷ କରିପାରିବେ ତାର ସାଙ୍ଗେ ସାଙ୍ଗେ ପେନ୍ ବି ଆପଣଙ୍କର ଜମିକେ ଦେଇପାରିବେ ତ କାଣା ଆସିକି ଯେନ୍ ଗୋଟେ ଗୋଟେ ସରପଞ୍ଚ ଥିସନ୍ ସେମାନେ କାଣା କରସନ୍ କି ନିଜର ଘର ଲୋକକୁ ହିଁ ଦେଇଦେସନ୍ ଆଉ ଆପଣମାନେ ସେଥିରୁ ବଞ୍ଚି ଦେଇଯାଏସନ୍ ତ ଆପଣ କାଣା କରିବେ ସେ ଜାଗାନୁ ଆପଣମାନଙ୍କୁ ମୁଇଁ ଭିଡ଼ିଓରେ ବତାମି ତ ଦେଖୁନ୍ ଆପଣମାନେ ଜାଣିଛନ୍ ଯେ ଆପଣମାନଙ୍କର ପାୱାର ହେଉଛି ବେଶୀ ସରପଞ୍ଚନୁ ଆପଣମାନଙ୍କର ପାୱାର ବେଶୀ ଏ ତ ଆପଣ ଚାହିଁଲେ ସରପଞ୍ଚକେ ମାନେ ଯେନ୍ ପାୱାର ଅଛେ ତାର ପାୱାରରେ ରଖି ବି ପାର୍ବେ ଓ ଅଲଗେଇ ବି ପାର୍ବେ ଆଉ ଯେନ୍ମାନେ ସରପଞ୍ଚ ମାନେ ଯେନ୍ମାନେ ଥିସନ୍ ଗୋଟେ ଗୋଟେ ଭଲ ସରପଞ୍ଚ ଥିସନ୍ ସେମାନେ ଲୋକମାନଙ୍କର ହିତ ଲାଗି ଦେଖସନ୍ ଆଉ ସେ ଜିନିଷ୍ମାନେ ନାଇଁ କରନ୍ ହେଲେ 99% ଏନ୍ତା ଲୋକ ଅଛନ୍ ଯେନ୍ମାନେ କି ସବୁ ନିଜର ଘର ଲୋକକୁ ଦିନେସନ୍ ନିଜର ବେନିଫିଟ୍ସ ଲାଗି ରଖସନ୍ ଯେ ନାଇଁ ମନରେଗା ତରଫରୁ ଆସି ତ ଆମେ କେନ୍ତା କର୍ମା ଦେଖୁନ୍ ତ ମୁଇଁ ଆପଣମାନଙ୍କୁ ଏଥିରେ କିଛିଟା କ୍ୱେଶ୍ଚନ୍ କହିମି ଯେନ୍ଟାକି ଆପଣମାନେ ସେଟା ପଚାରି ପାରିବେ ତ ଫାର୍ଷ୍ଟ କଥା ଦେଖୁନ୍ ଆପଣଙ୍କର ପାୱାର ବେଶୀ ଆଏ ଯେହେତୁ ଆପଣ ଗୋଟେ ସିଟିଜେନ୍ ଅନ୍ ଆପଣଙ୍କର ମୌଳିକ ଅଧିକାର ଅଛି ଆପଣ କ୍ୱେଶ୍ଚନ୍ ବି କରିପାରିବେ ଯେନ୍ଟାକି ଆମର ଆର୍ଟିକଲ 19ରେ ଅଛି ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍ ତ ଫାର୍ଷ୍ଟ କଥା ହେଲା ଦେଖୁନ୍ ଆଉ ରାଇଟ୍ ଟୁ ଇନଫର୍ମେସନ୍ ବି ଅଛେ ଯେନ୍ଥିରେ ଆପଣ ଇନଫର୍ମେସନ୍ ବି ମାଗିପାରିବେ ଫାର୍ଷ୍ଟ କଥା ହେଲା ଯେ ଆପଣ କହିବେ ଗାଈ ଗୁହାଲ ପାଇବାର ଲାଗି ଯୋଗ୍ୟତା କାଣା ଲାଗ୍ସି ତ ଜଣେ ଗାଈ ଗୁହାଲ ପାଇବାର ଲାଗି ତାର ପାଖେ କାଣା କାଣା ଥିଲା ସେ ଗାଈ ଗୁହାଲ ପାଇବା ଦୁଇ ନମ୍ବର କ୍ୱେଶ୍ଚନ୍ ହେଲା ଯେ ଆମର ପଞ୍ଚାୟତର କିଏ କିଏ ଗାଈ ଗୁହାଲ ପେଇଛନ୍ ତ ଆପଣଙ୍କର ପଞ୍ଚାୟତର ଯେତେ ଲୋକ ଅଛନ୍ କିଏ କିଏ ପେଇଛନ୍ ଗାଈ ଗୁହାଲ ସେଟା ସେଥିର ଲିଷ୍ଟ ଦଉନ୍ ବୋଲବେ ତିନି ନମ୍ବର କ୍ୱେଶ୍ଚନ୍ ହେଲା ଏ ଗାଈ ଗୁହାଲ ବାବଦ କିଏ କେତେ ଟଙ୍କା ମିଲ୍ସି ତ ଆପଣ ଗାଈ ଗୁହାଲଟେ ପାଇଲେ ଆପଣଙ୍କୁ ସରକାର ତରଫରୁ କେତେ ଟଙ୍କା ମିଲ୍ସି ସେଟା ବି ଆପଣ ତାହାକୁ ପଚାରବେ ଗାଈ ଗୁହାଲ ପାଇବାର ଲାଗି କେତେ ପଟ ଗାଈ ଥିବାର କଥା ତ ଆପଣ ଦେଖୁନ୍ ଗାଈ ଗୁହାଲଟେ ପାଇଲେ ଏଇଟା ମାନେ ନେସି ଆପଣ ଛେଲ ପୁଷ୍ପେ ଓ ଗାଈ ଗୁହାଲ ପାଇବେ କି ଆପଣଙ୍କର ବଲଦ ନେନ କି ଗାଲ ନେନ ଆଉ ଆପଣଙ୍କୁ ଗାଈ ଗୁହାଲଟା ଦିଆହେବା କି ଆପଣ ଧରୁନ୍ କୁକୁଡ଼ା ଚାଷ କରୁଛନ୍ ଆପଣଙ୍କୁ ଗାଈ ଗୁହାଲଟା ଦିଆହେବା ତ ଆପଣ ଗାଈ ପୁଷ୍ବାର ଆଉ ଗାଈ ଗୁହାଲଟା ଆପଣ ପାଇବେ ତ ଆପଣ ଇନୁ କହିପାରିବେ ଯେ ଆପଣ କେତେ ପଟ ଗାଈ ଥିଲେ ଆପଣ ଗାଈ ଗୁହାଲଟା ପାଇପାରିବେ ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ କ୍ୱେଶ୍ଚନ୍ ବି ପଚାରି ପାରିବେ ଯେ ପଞ୍ଚାୟତରୁ ଦିଆଯାଇଥିବାର କେତେଟା ଗାଈ ଗୁହାଲର କାମ ସରିଲାନ ତ ଯେତେଟା ବି ଆସିଛେ ପଞ୍ଚାୟତକେ ସେଥିର କେତେଟା କାମ ସରିଲାନ ଆପଣ ସେଥିର ଡିଟେଲ୍ସ ମାଗିପାରିବେ ଦୁଇ ନମ୍ବରଟା ଚହଲା ଯେ ନାଇଁ ଚହଲା ଆପଣ ଚାଷୀ ହେଇଥିଲେ ପାଇବେ ତ ଫାର୍ଷ୍ଟ କଥା ହେଲା ଏ ଚହଲା ପାଇବାର ଲାଗି କେତେ ଜମି ଦରକାର ତ ଜଣେ ଚାଷୀଟେ ଚହଲା ପାଇବାର ଲାଗି କେତେ ମାନେ ତାର କେତେ ଏକର ଜମି ଥିବା ଦରକାର ଦୁଇ ନମ୍ବର କଥା ହେଲା ଚହଲା ପାଇବାର ଲାଗି ଯୋଗ୍ୟତା କାଣା ଲାଗ୍ସି ତ ଗୋଟେ ଚାଷୀଟେ କାଣା ଥିଲେ ସେ ଚହଲାଟା ପାଇପାର୍ବା ତିନି ନମ୍ବର କ୍ୱେଶ୍ଚନ୍ ହେଲା ଯେ ଚହଲା ବାବଦରେ କେତେ ଟଙ୍କା ମିଲ୍ସି ତ ସରକାର ଗୋଟେ ଚହଲା କୁଡ଼ବାର ଲାଗି କେତେ ଟଙ୍କା ଦେସନ୍ ସେ କ୍ୱେଶ୍ଚନ୍ ଆପଣ ପଚାରି ପାର୍ବେ ଆଉ ଚହଲାକେ ଦେଖୁନ୍ ଚହଲା କେନ୍ କେନ୍ ବାବଦରେ ମିଲ୍ସି ତ ଚହଲା କେନ୍ କେନ୍ କାମ ଲାଗି ମିଲ୍ସି ଝୁରି ଚାଷ ଲାଗି ମିଲ୍ସି କି ଧାନ ଚାଷ କରିବାର ଲାଗି ମିଲ୍ସି କି ସୋଜ ଲାଗି ମିଲ୍ସି ତ ଯେନ୍ ମାନେ ଗୋଟେ ତାର ଏଇଟା ଥିବା ନା ତା ଲକ୍ଷ୍ୟଟେ ଥିବା ଯେ ଏଇ କାମ ଲାଗି ଚହଲାଟେ ଦିଆହେବା ଆଉ ତାର ପରେ ପରେ ଆମର ପଞ୍ଚାୟତର କିଏ କିଏ ଚହଲା ପାଇଛନ୍ ତ ଆମର ପଞ୍ଚାୟତର ଯେତେ ଲୋକ ବି ଚହଲା ପାଇଛନ୍ ସେଥିର ଲିଷ୍ଟ ଆପଣ ଦୋନ୍ ବୋଲବେ ସରପଞ୍ଚକେ ଆଉ ତାର ସାଙ୍ଗେ ସାଙ୍ଗେ ଆପଣ ଯେନ୍ GRS ଅଛନ୍ GRS ହଉଛନ୍ ମନରେଗା ଡିପାର୍ଟମେଣ୍ଟର ସେ ହେଡ୍ ଯେ ନାଇଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଏଣ୍ଟମେଣ୍ଟ ପାଇଥିସନ୍ ଆଉ ତାହାକୁ ବି ମାନେ ଏଇ କ୍ୱେଶ୍ଚନ୍ଟା କରିପାରିବେ ଯେ ଯେନ୍ ଆମର ପଞ୍ଚାୟତର କିଏ କିଏ ଚହଲାଟା ପାଇଛନ୍ କିଏ କିଏ ଗାଈ ଗୁହାଳଟା ପାଇଛନ୍ ତାହାକୁ କ୍ୱେଶ୍ଚନ୍ କରିପାରିବେ ଆପଣଙ୍କର ଏଇଟା ମୌଳିକ ଅଧିକାର ଆଉ କେତେଟା ଚହଲାର କାମ ସରିଲାନ ଆପଣ ବି ଦେଇପାରିବେ ତ ଇନଫର୍ମେସନ୍ ପାଇପାରିବେ ଯାହାଦ୍ୱାରା କି ଆପଣ ସରପଞ୍ଚକେ ତାର ସାଙ୍ଗେ ସାଙ୍ଗେ ଯେନ୍ GRS ଅଛନ୍ ତାହାକୁ ବି ହଲେଇ ଦେଇପାରିବେ ତ ଆପଣଙ୍କର ଏଇଟା ଅଧିକାର ଆଉ ଇ ଅଧିକାର ଆପଣ ସଦୁପଯୋଗ କରୁନ୍ ଯାହାଦ୍ୱାରା କି ଆମେ କରପ୍ଟ ଫ୍ରି ଇଣ୍ଡିଆଟେ ବନେଇ ପାର୍ମା ତ ରହୁଛେ ଫେର୍ କିଛି ନୂଆ ଅପଡ଼େଟ୍ ନେଇକରି ଆସ୍ମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ